ନମସ୍କାର, କିଚେନ୍ ଅଫ୍ ଶାଲିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସ ଆଇଟମ୍ ନେଇକି ଆସିଛି, ଯାହାର ନାଁ ହେଉଛି ମିଠା ମକାର ଚଟପଟା ମସଲା ଚାଟ୍। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ମିଠା ମକା ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତେବେ ଆସନ୍ତୁ, ଏହି ଚଟପଟା ମସଲା ଚାଟ୍କୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର ଜାଣିନେବା। ମୁଁ ଏଠି ଗୋଟେ କାକୁଡ଼ିକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଗୋଟେ ଛୋଟ ପିଆଜ, ଅଳ୍ପ ଧନିଆ ପତ୍ର, ଫାଳେ କ୍ୟାପ୍ସିକମ୍, ଗୋଟେ ଛୋଟ ଟମାଟୋ, ଗୋଟେ କଞ୍ଚା ଲଙ୍କା, ଗୋଟେ ଲେମ୍ବୁକୁ ମୁଁ ଦୁଇ ଫାଳ କରି କାଟି ନେଇଛି। ତେନ୍ତୁଳିକୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ କଞ୍ଚା ଲଙ୍କା ମନ୍ଥିକି ମୁଁ ଖଟା ପାଣି ପ୍ରସ୍ତୁତ କରିଛି। ଯଦି ଆପଣଙ୍କ ପାଖରେ ତେନ୍ତୁଳି ନଥାଏ, ତେବେ ଆପଣ ଆମ୍ବୁଲରେ ମଧ୍ୟ ଖଟା ପାଣି ପ୍ରସ୍ତୁତ କରିପାରିବେ। ଗ୍ୟାସ୍ ଅନ୍ କରିକି ପ୍ୟାନ୍ରେ ପାଣି ଗରମ କରିବା। ପାଣି ଗରମ ହୋଇଗଲା ପରେ ସେଥିରେ ଅଳ୍ପ ଲୁଣ, ଗୋଲମରିଚ ଗୁଣ୍ଡ ପକାଇଦେବା। ମୁଁ ଏଠି 200 ଗ୍ରାମ ମିଠା ମକା ନେଇଛି। ଆପଣ ଚାହିଁଲେ ଅଧିକ ମକା ନେଇକି ମଧ୍ୟ ମସଲା ଚାଟ୍ ପ୍ରସ୍ତୁତ କରିପାରିବେ। ଟିକେ ଭଲ ଭାବେ ମିକ୍ସ କରିନେବା। ଏଠି ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଇଛି। ଏପରେ ଆମେ ମିଠା ମକାକୁ ଭଲ ଭାବେ ସିଝେଇ ନେବା। ଦେଖନ୍ତୁ, ମିଠା ମକା ଭଲ ଭାବେ ସିଝିଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିକି ଏହାକୁ ଗୋଟେ ଜାଗାକୁ ଛାଣି ନେବା। ମସଲା ଆଳୁ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲା ପରେ ସେଥିରେ ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ ପକାଇବା। ମୁଁ ଗୋଟେ ସିଝା ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚିଲି ଫ୍ଲେକ୍ସ, ଅଧ ଚାମଚ ଗରମ ମସଲା ପକାଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିକି ଭାଜି ନେବା। ଦେଖନ୍ତୁ, ମସଲା ଆଳୁ ଭଲ ଭାବେ ଭାଜିଗଲାଣି। ଗ୍ୟାସ୍କୁ ଅଫ୍ କରିକି ଏହାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଚାଟ୍ ପ୍ରସ୍ତୁତ କରିବା ପାଇଁ ଗୋଟେ ବୋଲ୍ ନେଇଯିବା। ସେଥିରେ ପୂର୍ବରୁ ସିଝେଇକି ରଖିଥିବା ମକାକୁ ପକାଇଦେବା। ମୁଁ ଏଠି କଳା ବୁଟକୁ 10-12 ଘଣ୍ଟା ବତୁରେଇକି ରଖିବା ପରେ 4-5ଟି ହୁଇସିଲ୍ ଦେଇକି ଭଲ ଭାବେ ତାକୁ ସିଝେଇ ନେଇଥିଲି। ଅଳ୍ପ କଞ୍ଚା ଲଙ୍କା ପକାଇଦେବା। କାଟିକି ରଖିଥିବା ପିଆଜ, କାକୁଡ଼ି, କ୍ୟାପ୍ସିକମ୍, ଟମାଟୋକୁ ପକାଇଦେବା। ପ୍ରସ୍ତୁତ କରି ରଖିଥିବା ମସଲା ଆଳୁ ଫ୍ରାଏକୁ ପକାଇଦେବା। ଅଳ୍ପ ବିଟ୍ ଲୁଣ ପକାଇବା। ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, 3 ଚାମଚ ଖଟା ପାଣି ପକାଇଦେବା। ଆପଣଙ୍କୁ ଯଦି ଅଧିକ ଖଟା ପାଣି ପସନ୍ଦ, ସେଇ ଅନୁସାରେ ଆପଣ କମ୍ ବେଶୀ ପକାଇ ପାରିବେ। ଅଳ୍ପ ଚିଲି ଫ୍ଲେକ୍ସ ପକାଇକି ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଆଳୁକୁ ଫ୍ରାଏ କରିଥିବା ସମୟରେ ମଧ୍ୟ ଆମେ ଚିଲି ଫ୍ଲେକ୍ସ ପକାଇଥିଲେ, ତେଣୁ ଆପଣ ଅଳ୍ପ ପକାଇବେ। ଗୋଟେ ଚାମଚ ସେଜୱାନ୍ ସସ୍ ପକାଇକି ଏହାକୁ ଭଲ ଭାବେ ମିକ୍ସ କରିବା ପରେ ସେଥିରେ ଅଳ୍ପ ଧନିଆ ପତ୍ର, ଚିଜ୍ ପକାଇକି ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଫାଳେ ଲେମ୍ବୁକୁ ଚିପୁଡ଼ିକି ଆମେ ମସଲା ଚାଟ୍କୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲାଣି ଚଟପଟା ମସଲା ଚାଟ୍। ଆମେ ଏହାକୁ ଗୋଟେ ସର୍ଭିଂ ବୋଲ୍କୁ କାଢ଼ି ନେବା। ଅଳ୍ପ ଧନିଆ ପତ୍ର, ଚିଜ୍, ଚିଲି ଫ୍ଲେକ୍ସ ପକାଇକି ଏହି ଚଟପଟା ମସଲା ଚାଟ୍କୁ ଟିକେ ଗାର୍ନିଶ୍ କରିନେବା। ପ୍ରସ୍ତୁତ ହୋଇଗଲା ଆପଣମାନଙ୍କର ମିଠା ମକାର ଚଟପଟା ମସଲା ଚାଟ୍। ବର୍ଷା ଦିନେ, ଶୀତ ଦିନେ ଏହି ଚଟପଟା ମସଲା ଚାଟ୍ ଖାଇବାର ମଜା ହିଁ କିଛି ଅଲଗା ଥାଏ। ଇଭିନିଂରେ ଏହାକୁ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ଆପଣମାନେ ଘରେ ନିଶ୍ଚୟ ଏହି ଟାଇପ୍ର ମିଠା ମକାରେ ଚଟପଟା ମସଲା ଚାଟ୍ ପ୍ରସ୍ତୁତ କରିକି ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।